ବୋଧି ସରିବାକୁ 3 ବର୍ଷ ବିତିଗଲାଣି, ହେଲେ ସରୁନି ବିଜୁ ସେତୁ। ବ୍ୟକ୍ତିଗତ ଜମିରେ ଏହି ସେତୁ ନିର୍ମାଣ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳସ୍ୱରୂପ ଦୁଇ ପଞ୍ଚାୟତକୁ ଯୋଡ଼ିବାକୁ ଥିବା ଏହି ସେତୁ ଏବେ ଅଞ୍ଚଳବାସୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ହୋଇ ରହିଛି। ଏନେଇ ଅସନ୍ତୋଷ ଲାଗି ରହିଥିବା ବେଳେ ଜନସାଧାରଣ ଯାତାୟାତ ସୁବିଧାରୁ ବଞ୍ଚିତ ହେଉଛନ୍ତି। 4 ବ୍ଲକ ଯାଜପୁର, ରସଲପୁର, ଧର୍ମଶାଳା ଓ ବରୀ ଅଞ୍ଚଳବାସୀଙ୍କ ଯୋଗାଯୋଗ ସୁବିଧାକୁ ଦୃଷ୍ଟିରେ ରଖି ଯାଜପୁର ବ୍ଲକ ଅନ୍ତର୍ଗତ ଝାଲପଡ଼ା ପଞ୍ଚାୟତ କାକୁଡ଼ିକୁଦ ଗ୍ରାମ ଘାଟଛନ୍ଦା ନିକଟରେ 2016 ମସିହାରେ ଏହି ସେତୁର ଶିଳାନ୍ୟାସ ହୋଇଥିଲା। 10,42,39,270 ଟଙ୍କା ବ୍ୟୟ ଅଟକଳରେ କାମ ଆରମ୍ଭ ହୋଇଥିଲା। 2019 ଏପ୍ରିଲ 15 ତାରିଖ ସୁଦ୍ଧା କାମ ଶେଷ କରିବାକୁ ନିର୍ଦ୍ଦେଶ ଥିଲା। ମୋଟ 8ଟି ଖୁଣ୍ଟରେ ଏହି ସେତୁଟି ନିର୍ମାଣ ପାଇଁ ପ୍ରାବଧାନ ରହିଥିଲା, ହେଲେ ଏବେ ସୁଦ୍ଧା 7ଟି ପିଲାର କାର୍ଯ୍ୟ ଶେଷ ହୋଇଛି। ଆଉ ଗୋଟିଏ ପିଲାର ନିର୍ମାଣରେ ପ୍ରତିବନ୍ଧକ ସୃଷ୍ଟି ହେଉଥିବାରୁ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଜମି ବିବାଦରୁ ବ୍ରହ୍ମବର୍ଦା ପାର୍ଶ୍ୱରେ ନିର୍ମାଣ ହେବାକୁ ଥିବା ଗୋଟିଏ ପିଲାର ଖୋଳା ହେବାରେ ସମସ୍ୟା ସୃଷ୍ଟି ହୋଇଛି। ଅଭିଯୋଗ ଅନୁଯାୟୀ ବ୍ରହ୍ମବର୍ଦା ଅଞ୍ଚଳର କିଛି ବ୍ୟକ୍ତିଗତ ଲୋକଙ୍କ ଜମିରେ ଏହି ସେତୁ ନିର୍ମାଣ ହେଉଛି। ସରକାର ଉକ୍ତ ଜମି ମାଲିକଙ୍କୁ ଉଚିତ ମୂଲ୍ୟ ଦେଉନଥିବା କାରଣରୁ ଉକ୍ତ କାର୍ଯ୍ୟ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ସେହିପରି ଝାଲପଡ଼ା ପଞ୍ଚାୟତ କାକୁଡ଼ିକୁଦ ପାର୍ଶ୍ୱରେ ପିଲାର କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ସଂଯୋଗୀକରଣ ରାସ୍ତା ନିର୍ମାଣରେ ସମସ୍ୟା ସୃଷ୍ଟି ହୋଇଛି। ଏଠାରେ ମଧ୍ୟ କିଛି ବ୍ୟକ୍ତିଙ୍କ ନିଜସ୍ୱ ଜମିରେ ପୋଲ ନିର୍ମାଣ କରାଯାଉଥିବାରୁ ପୋଲ କାର୍ଯ୍ୟ ଆଗେଇ ପାରୁନାହିଁ। ଏବେ ଏସବୁ ଟଙ୍କା ସରକାର ପେମେଣ୍ଟ ନ କଲେ କାର୍ଯ୍ୟ ଆଗେଇ ପାରିବ ନାହିଁ ବୋଲି ଜମି ମାଲିକମାନେ ରୋକଠୋକ ମନା କରିଦେଇଛନ୍ତି। ଏନେଇ ଜମି ମାଲିକମାନେ ଯାଜପୁର ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ରସଲପୁର ତହସିଲଦାର ଏନେଇ ଅନେକ ଥର କ୍ଷେତ୍ର ପରିଦର୍ଶନ କରି ଫେରୁଥିବା ବେଳେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ଠିକାଦାର ବର୍ଷ ବର୍ଷ ଧରି ପକାଇ ରଖିଥିବା ମେସିନ ଗୁଡ଼ିକ କଳଙ୍କ ଲାଗି ନଷ୍ଟ ହେବାକୁ ବସିଲାଣି। ସୂଚନା ଥାଉ କି ଯେତେବେଳେ ଏହିଠାରେ ସେତୁ କାର୍ଯ୍ୟ ଆରମ୍ଭ ହୋଇଥିଲା, ବିଭାଗ ପକ୍ଷରୁ ଜମି ମାଲିକମାନଙ୍କୁ କ୍ଷତିପୂରଣ ଭରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି ଯାଏ ପ୍ରତିଶ୍ରୁତି ପୂରଣ କରାଯାଇନଥିବା ଜମି ମାଲିକମାନେ ଅଭିଯୋଗ କରିଛନ୍ତି। ଏଭଳି ଅନିଶ୍ଚିତତା ମଧ୍ୟରେ ଗତି କରୁଥିବା ଏହି ସେତୁ କେବେ ଶେଷ ହେବ ସେ ନେଇ ପ୍ରଶ୍ନ ଉଠୁଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ଦେଇ ତୁରନ୍ତ ସେତୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଦାବି